পোড়ା পোড়ା ବିକ୍ରି ହେଉଛି, ପୁଲିସ ଧରୁଛି 28 ଗ୍ରାମ। ଧଳାଜହର ଜବତ, 2 ଗିରଫ। ଖୋର୍ଦ୍ଧାରେ ଥମୁନି ଧଳାଜହର କାରବାର। ଯେତିକି ଧରା ହେଉଛି, ସେତିକି ବଢ଼ି ଚାଲିଛି। ବାରମ୍ବାର ଧରପଗଡ଼ ସତ୍ତ୍ୱେ ଏଥିରେ କୌଣସି ପ୍ରଭାବ ପଡ଼ୁନାହିଁ। ବରଂ କାୟା ବିସ୍ତାର କରିବାରେ ଲାଗିଛି। ଧଳଜହର କାରବାରର ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ମାଟି। ମାଫିଆଙ୍କ କବ୍ଜାରେ ରହିଛି ଖୋର୍ଦ୍ଧା। ଦିନକୁ ଦିନ ଏହା ପରିବ୍ୟାପ୍ତ ହେବାରେ ଲାଗିଛି। ନିଶା ବେପାରୀଙ୍କ ଷ୍ଟ୍ରାଟେଜି ଆଗରେ ଫେଲ୍ ମାରୁଛି ଖୋର୍ଦ୍ଧା ପୋଲିସ। ବିଶେଷତଃ ଆଦର୍ଶ ଥାନା ଅଞ୍ଚଳରେ ପୋଡ଼ା ପୋଡ଼ା ବ୍ରାଉନ୍ ସୁଗର ଗଳିକନ୍ଦିରେ ବିକ୍ରି ହେଉଥିଲେ ହେଁ ପୁଲିସ କେବଳ ଲୋକ ଦେଖାଣିଆ ଛୋଟ ବେପାରୀଙ୍କୁ ଉଠାଇ 27 ଗ୍ରାମ 28 ଗ୍ରାମ ଧରୁଛି। ବ୍ରାଉନ୍ ସୁଗାର କାରବାର ବୃଦ୍ଧି ବର୍ତ୍ତମାନ ଖୋର୍ଦ୍ଧା ସହରରେ ଚିନ୍ତାର କାରଣ ହୋଇଛି। ବାସ୍ତବରେ ବଡ଼ ବେପାରୀଙ୍କ ନିଟକରେ ପୁଲିସ ପହଞ୍ଚି ପାରୁନି ନା ଜାଣିଶୁଣି ତାଙ୍କୁ ଛାଡ଼ି ଛୋଟ ବେପାରୀଙ୍କୁ ଧରୁଛି ତାହା ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପାର୍ଶ୍ୱରେ ମାସିକିଆ ଚାନ୍ଦା ପୁଲିସ ବ୍ରାଉନ୍ ସୁଗର ବେପାରୀଙ୍କ ଠାରୁ ଆଣି ତାଙ୍କୁ ସୁରକ୍ଷା ଦେଉଥିବା ଯୋଗୁଁ ସହରରେ ବେଳକୁ ବେଳ ଆଇନଶୃଙ୍ଖଳା ବିଗୁଡ଼ୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଗୁରୁବାର ଆଦର୍ଶ ଥାନା ପୋଲିସ ନଂ 57 ନଞ୍ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନବନିର୍ମାଣାଧୀନ ନୂଆ ଜାତୀୟ ରାଜପଥ ଉପରେ ଚଢ଼ାଉ କରି 2 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ଆଦର୍ଶ ଥାନା ଅଞ୍ଚଳର ଗୁରୁଜଙ୍ଗ ଗ୍ରାମ କୋଚିଲାକଣ ସାହିର ସୁଶାନ୍ତ କୁମାର ପ୍ରଧାନ ଓରଫ ସିପୁ, 32 ଏବଂ ଅନ୍ୟ ଜଣେ ମୁକୁନ୍ଦ ପ୍ରସାଦ ଗ୍ରାମ ଝରଟାଙ୍ଗି ଅଞ୍ଚଳର ନିହାର ରଞ୍ଜନ ହାତୀ ଓରଫ ପାପୁ, 32। ସେମାନଙ୍କ ଠାରୁ ମାତ୍ର 28 ଗ୍ରାମ ଓଜନର ବ୍ରାଉନ୍ ସୁଗାର ସମେତ ଗୋଟିଏ ମୋଟର ସାଇକେଲ ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଅପରପାର୍ଶ୍ୱରେ ଛୋଟ ଛୋଟ ବେପାରୀ ଧରାପଡ଼ୁଥିବା ବେଳେ ମାଫିଆମାନେ ଆଜି ମଧ୍ୟ ଖୋଲା ଆକାଶରେ ବିନ୍ଦାସରେ ବୁଲୁଛନ୍ତି। ଅନେକ ସମୟରେ ପୋଲିସ ଧରପଗଡ଼ ବେଳେ ମାଷ୍ଟରମାଇଣ୍ଡ ଖସି ଯାଉଛନ୍ତି। ଖୋର୍ଦ୍ଧା ସହରରେ ଧଳାଜହର କାରବାର ପଛର ମୁଖ୍ୟ ଖଳନାୟକ ନିକଟରେ ପୋଲିସ ପହଞ୍ଚି ପାରୁନାହିଁ। ଏହାର ଚେର କେଉଁ ସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି? ଏମାନେ କେଉଁଠାରୁ ଧଳାଜହର ଆଣୁଛନ୍ତି? କିଏ ଏମାନଙ୍କୁ ସପ୍ଲାଇ କରୁଛି? ଏହାର ପଛର ମୁଖ୍ୟ କାପ୍ଟରଦାର କିଏ? ଆଜି ପର୍ଯ୍ୟନ୍ତ ପୋଲିସ ରୁଟ୍ କର୍ଣ୍ଣରରେ ପହଞ୍ଚି ପାରିନାହିଁ। ରାଜଧାନୀ ପରେ ଖୋର୍ଦ୍ଧା ସହର ଧଳଜହର ପେଣ୍ଠସ୍ଥଳୀ ପାଲଟିଛି। ତେବେ ଏହାକୁ ମୂଳୋତ୍ପାଟନ ଲାଗି ପୋଲିସର ସେଭଳି କୌଣସି ଷ୍ଟ୍ରାଟେଜି ନାହିଁ। ଫଳରେ ନିଶା ବେପାରୀମାନେ ଖୋଲା ବଜାରରେ ଖୁଲମଖୁଲା ଭାବେ ବେପାର କରୁଛନ୍ତି। ପାନ ଦୋକାନ, ମୋବାଇଲ ଦୋକାନ, ଗ୍ରୋସରୀ, ପରିବା ଦୋକାନ ଆଳରେ ନିଶା କାରବାର ଚାଲିଛି। ଗୋଟିଏ ପଟେ ନିଶା ଯୋଗୁଁ ଯୁବସମାଜ ବିପଦଗାମୀ ହେଉଥିବା ବେଳେ ମାଫିଆ ଓ ନିଶା ବେପାରୀମାନେ ମାଲାମାଲ ହୋଇ ନଭଶ୍ଚୁମ୍ବୀ ଅଟ୍ଟଳିଆ, ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ତେବେ ଯେତିକି ପରିମାଣ ଧରାଯାଉଛି, ତାହାକୁ ଦେଖାଯାଉନାହିଁ, ଅଥବା ଜାଣିଶୁଣି କମ୍ ପରିମାଣର ଦେଖାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। କିଛି ସ୍ଥାନରେ ପୋଲିସ ଚୌ ପୂର୍ବରୁ ମଧ୍ୟ ଖବର ପହଞ୍ଚି ଯାଉଛି, ଫଳରେ ମାଫିଆମାନେ ବିନା ଦ୍ୱିଧାରେ ଖସି ଯାଉଛନ୍ତି। ବାସ୍ତବରେ ଖସୁଛନ୍ତି ନା ଖସାଇ ଦିଆଯାଉଛି, ତାହାକୁ ନେଇ ମଧ୍ୟ ସହରରେ ଏକ ପ୍ରକାରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ପ୍ରକାରେ ଖୋର୍ଦ୍ଧା ସହରରେ ଦୈନିକ କୋଟିଏରୁ ଉର୍ଦ୍ଧ୍ୱର କାରବାର ହେଉଥିବା ଜଣାପଡ଼ିଛି। ତେବେ ମାଷ୍ଟରମାଇଣ୍ଡ ନିକଟରେ ପୋଲିସ ନ ପହଞ୍ଚିବା ପର୍ଯ୍ୟନ୍ତ ଖୋର୍ଦ୍ଧା ସହରକୁ ନିଶା କବଳରୁ ମୁକ୍ତି କରିବାରେ ସଫଳ ହୋଇପାରିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ। ସଠିକ୍ ଖବର ଜାଣିଥିବେ, ନିଶା ବିରୁଦ୍ଧରେ ଖୋର୍ଦ୍ଧା ପୁଲିସ ତରଫରୁ ଅନବରତ ବ୍ରାଉନ୍ ସୁଗାର ଗଞ୍ଜି ଉପରେ ରେଡ୍ ଚାଲିଛି। ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ସବୁ ଥାନାମାନଙ୍କରେ ପ୍ରାୟ ହେଉଛି। ପର୍ଟିକୁଲାରଲି ଆମ ଖୋର୍ଦ୍ଧା ସବ୍ ଡିଭିଜନ ଉପରେ ଆକୁ ଫୋକସ୍ କରାଯାଇଛି। କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ୍ ଥାନାର ଭାଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ମୋର NH ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି, ସେ ପାଖରୁ 2 ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ତେମାନ ହେଲା ଟାଇମ୍ରେ ଇଣ୍ଟରସେପ୍ଟ କରାଯାଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍ ଜବତ କରାଯାଇଛି।